ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟବ୍ରତ ସ୍ୱାଇଁ। ଆଜି ମୁଁ କହିବାକୁ ଯାଉଛି ଆମ ସମାଜର ଏକ ବଡ଼ ଅନ୍ଧବିଶ୍ୱାସ ତଥା ଅମାନୁଷିକ କୁପ୍ରଥା ସତୀଦାହ ପ୍ରଥା ବିଷୟରେ। ଆମେ ପ୍ରଥମେ ଜାଣିବା ସତୀ କାହାକୁ କୁହାଯାଉଥିଲା। ସତୀ ଶବ୍ଦର ମୂଳ ଅର୍ଥ ହେଲା ଜଣେ ପତିବ୍ରତା ନାରୀ, ଯେଉଁ ନାରୀ ବିବାହ ପରେ ନିଜ ସ୍ୱାମୀଙ୍କୁ ଭଲ ଭାବରେ ମାନେ ଏବଂ ନିଜ ଦେହକୁ ସ୍ୱାମୀଙ୍କ ଛଡ଼ା ଅନ୍ୟ ପୁରୁଷକୁ ସ୍ପର୍ଶ କରିବାକୁ ଦିଏ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଶବ୍ଦଟି ସ୍ୱାମୀଙ୍କ ମୃତ୍ୟୁ ପରେ ଚିତାରେ ନିଜକୁ ଦାହ କରୁଥିବା ବିଧବା ନାରୀଙ୍କ ସହିତ ଯୋଡ଼ି ଦିଆଯାଇଥିଲା। ସତୀଦାହ ପ୍ରଥାରେ ସ୍ୱାମୀଙ୍କ ମୃତଦେହ ଉପରେ କାଠ ରଖାଯାଇ ବିଧବା ସ୍ତ୍ରୀଙ୍କୁ ମଧ୍ୟ ଚିତାରେ ବସାଇ ବା ଶୁଆଇ ଅଗ୍ନି ସଂଯୋଗ କରାଯାଉଥିଲା। କିଛି ଘଟଣାରେ ସ୍ୱାମୀ ଚାଲିଗଲା ପରେ ମୁଁ କେମିତି ଚଳିବି, ସମାଜ ମୋତେ ଘୃଣା କରିବ ଭାବି ମହିଳାମାନେ ନିଜ ଇଚ୍ଛାରେ ଅଗ୍ନିକୁଣ୍ଡକୁ ଡେଇଁ ପଡୁଥିଲେ। ଯୁଦ୍ଧକାଳ, ମୋଗଲ ଶାସନ ଓ ଜହର ବ୍ରତ। ପୁରାତନ ସମୟରେ ଯେତେବେଳେ ରାଜା ମହାରାଜାଙ୍କ ଭିତରେ ଯୁଦ୍ଧ ହେଉଥିଲା କିମ୍ବା ମୋଗଲମାନେ ଶାସନ କରୁଥିଲେ, ସେତେବେଳେ ରାଜପୁତମାନଙ୍କୁ କବ୍ଜା କରି ହତ୍ୟା କରାଯାଉଥିଲା। ତାପରେ ନାରୀମାନଙ୍କ ଉପରେ ବଳାତ୍କାର ଓ ଅତ୍ୟାଚାର ହେଉଥିଲା। ଏଥିରୁ ନିଜ ସତୀତ୍ୱ ବଞ୍ଚାଇବା ପାଇଁ ନାରୀମାନେ ନିଜେ ଜହର ବା ଅଗ୍ନିକୁଣ୍ଡ ତିଆରି କରି ତା ଭିତରକୁ ଡେଇଁ ପଡ଼ି ଦେହକୁ ଜଳାଇ ଭସ୍ମ କରିଦେଉଥିଲେ। ଧୀରେ ଧୀରେ ଏହା ପରମ୍ପରା ଓ ପ୍ରଥାରେ ପରିଣତ ହୋଇଗଲା। ଇତିହାସରେ ଏହା ନିର୍ଦ୍ଦିଷ୍ଟ ତାରିଖ ନଥିଲେ ମଧ୍ୟ ସମାଜରେ ଏହାକୁ ସ୍ୱାମୀ ପ୍ରତି ନାରୀର ଚରମ ନିଷ୍ଠା ବୋଲି ଧରି ନିଆଗଲା। ବିଧବା ମହିଳାଙ୍କ ଉପରେ କୋଠର ନିୟମ, ପୁନର୍ବିବାହ ବିରୋଧ ଓ ପିତୃସତ୍ତାତ୍ମକ ଚିନ୍ତାଧାରା ଯୋଗୁଁ ଏହି ପ୍ରଥା ଆହୁରି ମଜବୁତ ହୋଇଗଲା। ପ୍ରକୃତ କଥା ହେଉଛି, ଗୋଟେ ନାରୀର ମଧ୍ୟ ବଞ୍ଚିବାର ଅଧିକାର ଅଛି। ସେ ବି ସମାଜରେ ଚଳିପାରିବ। ତାର ସ୍ୱାଧୀନତା ଓ ନିଷ୍ପତ୍ତି ନେବାର ଅଧିକାର ଅଛି। ଜୀବନ ବହୁତ ମୂଲ୍ୟବାନ ଜିନିଷ। ସ୍ୱାମୀ ଚାଲିଗଲା ବୋଲି ସ୍ତ୍ରୀ ମରିଯିବ, ଏଇ କଥା ନୁହଁ। କିନ୍ତୁ ଏହି ପ୍ରଥାରେ ତାଠାରୁ ସବୁ ସ୍ୱାଧୀନତା ଛଡ଼ାଇ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁ ନାରୀ ବଞ୍ଚିବାକୁ ଚାହୁଁଥିଲେ, ତାଙ୍କୁ ମଧ୍ୟ ଜବରଦସ୍ତ ନେଇ ଚିତାରେ ବସାଇ ବା ଶୁଆଇ ନିଆଁ ଲଗାଇ ଦିଆଯାଉଥିଲା। ଦେହରେ ନିଆଁ ଲାଗିଲେ ଯେମିତି ଯନ୍ତ୍ରଣା ହୁଏ, ସେହି ସମୟରେ ନାରୀ ବିକଳରେ ଆର୍ତ୍ତ ଚିତ୍କାର କରୁଥିଲା। କିନ୍ତୁ ତାର ଚିତ୍କାର ଯେମିତି କାହାକୁ ଶୁଣାଯିବ ନାହିଁ, ସେଥିପାଇଁ ଚାରିପାଖରେ ଲୋକମାନେ ଢୋଲ, ବାଜା ଆଉ ମୃଦଙ୍ଗ ବଜାଇ ନାଚୁଥିଲେ। ପରେ ସେହି ଜାଗାରେ ତାର ମନ୍ଦିର ତିଆରି କରି ପୂଜା ପାଠ କରାଯାଉଥିଲା। ଏହା ଭାବିଲେ ଆଜି ବି ମନରେ ଘୃଣା ଆସେ। କିନ୍ତୁ ପରେ ରାଜା ରାମମୋହନ ରାୟଙ୍କ ବ୍ୟକ୍ତିଗତ ଆଘାତ ଏହି ପ୍ରଥାକୁ ବିରୋଧ କରିଥିଲା। ରାଜା ରାମମୋହନ ରାୟ ତାଙ୍କର ମାଙ୍କ ମୃତ୍ୟୁ ପରେ ତାଙ୍କ ଭାଉଜ ତାଙ୍କୁ ଲାଳନ ପାଳନ କରି ପାଠ ପଢ଼ାଇ ବଡ଼ ମଣିଷ କରିଥିଲେ। ପରେ ସେ ବ୍ରିଟିଶ ସରକାରଙ୍କ ପାଖରେ ବଡ଼ ପଦବୀରେ ଚାକିରି କରିଥିଲେ। କିନ୍ତୁ ଯେତେବେଳେ ତାଙ୍କ ବଡ଼ ଭାଇ ମରିଗଲେ, ସେତେବେଳେ ତାଙ୍କ ଭାଉଜଙ୍କୁ ମଧ୍ୟ ଜବରଦସ୍ତି ଚିତାରେ ବସାଇ ସତୀ କରାଦିଆଯାଇଗଲା। ଭାଉଜଙ୍କର ଏହି ଅବସ୍ଥା ଦେଖି ରାଜା ରାମମୋହନ ରାୟ ସେଦିନ ପ୍ରତିଜ୍ଞା କରିଥିଲେ ଯେ ସମାଜରୁ ସତୀଦାହ ପ୍ରଥାକୁ ମୁଁ ଲୋପ କରିଦେବି। ସମାଜରେ ହଜାର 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 ଲୋକଙ୍କ ତୀବ୍ର ବିରୋଧ ସତ୍ତ୍ୱେ ସେ ଖାତିରି ନକରି ଆନ୍ଦୋଳନ ଜାରି ରଖିଥିଲେ। ଶେଷରେ ବ୍ରିଟିଶ ସରକାରଙ୍କ ସହିତ ମିଶି ସେ ଅମାନୁଷିକ କୁପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲେ। 1829 ମସିହାରେ ଏହି ପ୍ରଥା ବନ୍ଦ ହୋଇଯାଇଥିଲା। ସେହି ସମୟରେ ବ୍ରିଟିଶ ସରକାର ଶାସନ ଥିଲେ ଲର୍ଡ ମାଉଣ୍ଟ ବେଣ୍ଟି।